ଜୟ ଜଗନ୍ନାଥ। ଆଜି ଆମେ ମଙ୍ଗଳ ଉଷାର ଚତୁର୍ଥ ଭାଗ ପାଠ କରିବା। ତ କ'ଣ କହିଲା? ବୋଇଲେ ତାକୁ ପ୍ରଶଂସି, ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ଏଠି ଜନକ ନନ୍ଦିନୀ ସୀତା କ'ଣ କହୁଛନ୍ତି ଉଷାଙ୍କୁ ନା, ତୁମେ ତିମିର ବିଧ୍ୱଂସୀ, ଅନ୍ଧକାରର ବିନାଶକାରୀ ଏବଂ ସୂର୍ଯ୍ୟ ଉଦୟର ସୂଚକ ବୋଲି ସମ୍ବୋଧନ କରିଛନ୍ତି। କାହାକୁ ନା ଉଷା ଦେବୀଙ୍କୁ। ପ୍ରକୃତରେ ଉଷା ଯେତେବେଳେ ସକାଳ ଆସେ, ଅନ୍ଧକାରର ଅନ୍ତ ଘଟେ ଏବଂ ସୂର୍ଯ୍ୟ ଉଦୟର ପୂର୍ବ ସୂଚନା ଆସିଥାଏ ସକାଳ ହେଲେ। ତେଣୁ ସମ୍ବୋଧନ କରି କହିଛନ୍ତି। ଆଉ କ'ଣ କହିଛନ୍ତି ନା, ତାଙ୍କର ସଂସାର ବୁକୁରେ ଶୁଭ ପଦପାତ ଦୁଃଖାନ୍ଧକାର ଦୂର କରି ସୁଖାଲୋକ ପ୍ରଦାନ କରିବା ପାଇଁ ପ୍ରଣାମ କରି ଜଣେଇଛନ୍ତି। ଏବଂ କ'ଣ ନା, ତେଣୁ ନିଜ ଜୀବନର ଦୁଃଖ ଅପସରି ଯାଇ ସୁଖଲୋକ ପ୍ରାପ୍ତି ଆଶାରେ ଦେବୀ ସୀତା ଉଷା ଦେବୀଙ୍କ ଚରଣରେ ଶରଣ ଯାଇଛନ୍ତି ଏବଂ ରଘୁବଂଶର ଶୁଭ ବା ରାମଚନ୍ଦ୍ରଙ୍କର ଶୁଭ ସମ୍ପାଦନ କରିଛନ୍ତି। ଆଃ, କି ହୃଦୟ ବ୍ୟକ୍ତି ମା ସୀତା ଯେ ଯୋଉ ରାମଚନ୍ଦ୍ର ତାଙ୍କୁ ନିର୍ବାସିତା କରି ବଣକୁ ଛାଡ଼ି ଦେଇଛନ୍ତି, ତ୍ୟାଗ କରିଦେଇଛନ୍ତି, ତଥାପି ତାଙ୍କ ହୃଦୟରେ କେତେ ଭଲ ପାଇବା ରହିଛି ରାମଚନ୍ଦ୍ରଙ୍କ ପ୍ରତି ଏବଂ ରଘୁବଂଶ ପ୍ରତି, ଯାହା ଏଠି ସ୍ୱଭାବ କବି ଗଙ୍ଗାଧର ମେହେର ବର୍ଣ୍ଣନା କରିଛନ୍ତି ଯେ ସେ କହୁଛନ୍ତି, ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ହେ ଉଷା ଦେବୀ, ରଘୁବଂଶର ଶୁଭ ସମ୍ପାଦନ କର। ଆଃ, ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ପ୍ରାଙ୍ଗଣେ କୁସୁମ ବିଞ୍ଚି, ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗ ମନେ। କ'ଣ ହେଇଛି ନା, ସତୀ ଶିରୋମଣି ଜନକ ନନ୍ଦିନୀ ସୀତାଙ୍କ ଅପେକ୍ଷାରେ ତମସା କହୁଛି କ'ଣ ନା, ଉତ୍ସୁକେ ହୃଦୟ ଗାତ୍ରୀ ଶେଷରେ ଆଶ୍ରମ ଧାତ୍ରୀ ତମସା ନିର୍ମଳ ଗାତ୍ରୀ। ଅର୍ଥାତ୍ ଗାତ୍ର ଅର୍ଥାତ୍ ଶରୀର। କ'ଣ ନା, ନିର୍ମଳ ଶରୀର କାହାର? ତମସାର। ସେ କ'ଣ କରିଛି? ଆନନ୍ଦରେ ଉତ୍ସୁକରେ ଅପେକ୍ଷା କରିଛି। କାହାକୁ? ସତୀ ଶିରୋମଣି ଜନକ ନନ୍ଦିନୀଙ୍କୁ ଅପେକ୍ଷା କରିଛି। କ'ଣ ପାଇଁ ନା, ଆଜି ମୋ ଜଳରେ ଆଜି ସତୀ ଶିରୋମଣି ଆଜି ସ୍ନାନ କରିବେ। ତେଣୁ କ'ଣ କରୁଛି? କେମିତି ତାଙ୍କୁ ସ୍ୱାଗତ କରୁଛି ନା, ପ୍ରଭାତ ଯେତେବେଳେ ହେଇଛି, ସକାଳ ଯେତେବେଳେ ହେଇଛି, ସକାଳ ହବାର ଜାଣି ପ୍ରାଙ୍ଗଣେ କୁସୁମ ସିଞ୍ଚି। ପ୍ରାଙ୍ଗଣ ଅର୍ଥାତ ଅଗଣା, ତାଙ୍କ କୁଡ଼ିଆ ବା ଘର ଆଗରେ ଯୋଉ ଅଗଣା, ଗଛରୁ ଝରି ପଡ଼ିଥିବା ଫୁଲ ପଡ଼ିଛି ଏବଂ ସକାଳର କାକର ବିନ୍ଦୁ ପଡ଼ିଛି। ତାକୁ ସ୍ୱଭାବ କବି ଗଙ୍ଗାଧର ମେହେର ବର୍ଣ୍ଣନା କରିଛନ୍ତି ପ୍ରକୃତିକୁ ରୂପ ଦେଇ ଯେ ସିଏ ଫୁଲ ନୁହଁ, ସେ ଫୁଲ ତମସା ନଦୀ ସ୍ୱାଗତ କରି ପକେଇଛି ଏବଂ ତାର ସୁବାସିତ ନୀର ଛିଞ୍ଚିଛି। ଆଉ କ'ଣ କରିଛି ନା, ଆଉ କ'ଣ? ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ସକାଳ କୁଆଁ ତାରାକୁ କହୁଛନ୍ତି କବି ଏଠି, ସେ ଦୀପ ଜାଳିଛି ତମସା। ପ୍ରକୃତିର ବର୍ଣ୍ଣନା କବିଙ୍କର। କି ଆନନ୍ଦଦାୟକ ବର୍ଣ୍ଣନା, କି ମାଧୁର୍ଯ୍ୟପୂର୍ଣ୍ଣ ବର୍ଣ୍ଣନା କବିଙ୍କର। ତେଣୁ ପିଲାମାନେ, ଆମେ ଏଠି ଦେଖ ପ୍ରକୃତିକୁ କିଭଳି ଭାବରେ ରୂପ ଦେଇଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତ କ'ଣ କହିଲେ ନା, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, କୁଆଁ ତାରା, ଯେଉଁ ସକାଳ ପାଇଲା ବେଳେ ଯେଉଁ ତାରା ଥାଏ ତାକୁ ଆମେ କହୁ ପ୍ରଭାତୀ ତାରା। ସେଇ ତାରାକୁ ଦୀପ ସଦୃଶ ଜାଳି ଫୁଲ ଛିଞ୍ଚିଛି ଏବଂ ବାସ୍ନା ପାଣି ବି ଛିଞ୍ଚିଛି। ଅପେକ୍ଷାରେ ରହିଛି ଯେ ସତେ ସୀତା ଜନକ ନନ୍ଦିନୀ ସତୀ ଶିରୋମଣି ଆସିବେ, ମୋ ଜଳରେ ସ୍ନାନ କରିବେ ବୋଲି। ଆଉ କ'ଣ, କେମିତି ଅପେକ୍ଷା କରିଛି ନା, ମୁହୁର ମୁହୁର ମୀନ ନୟନେ, ବାରମ୍ବାର ଚାହୁଁଛି କବିଙ୍କ ପୁଣି ମୀନ ଆଖି, ଅର୍ଥାତ ମାଛ, ଜଳରେ ଥିବା ମାଛର ଆଖିରେ ଅପଲକ ନୟନରେ, ଅପଲକ ମାନେ ପଡୁ, ପଲକ ନ ପକାଇ ଚାହିଁ ରହିଛି ଯେ ସତୀ ଶିରୋମଣି ଜନକ ନନ୍ଦିନୀ ସୀତା ଆଜି, ଯୋଉ ସତୀ ରାଜ୍ୟ ରାଣୀ ଆଜି ଆସିବେ, ମୋ ଜଳରେ, ମୋ କୂଳରେ ସ୍ନାନ କରିବେ ବୋଲି। କି ଆନନ୍ଦ ତମସାର